ଆଜି ଆମେ ତିଆରି କରିବା ବେସନ ତରକାରୀ। ତା ପାଇଁ ବେସନ ନେବା, ଟିକେ ଜିରା ପକାଇବା, ଟିକେ କସ୍ତୁରୀ ମେଥି ପକାଇବା, ଲଙ୍କା ଗୁଣ୍ଡ ଲଙ୍କା ଗୁଣ୍ଡ ଟିକେ ପକାଇବା, ତାପରେ ହଳଦୀ ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ସୋଢ଼ା ଟିକେ ପକାଇବା। ଏବେ ଆମେ ତାକୁ ପାଣି ଦେଇକି ପ୍ରସ୍ତୁତ କରିବା ପେଷ୍ଟ ଟାଇପ୍ର। ଭଲ ଭାବରେ ଫେଣ୍ଟିକି ଟିକେ ଟିକେ ପାଣି ଦେଇ ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଏଇଭଳି ଭାବରେ ପ୍ରସ୍ତୁତ କରିବେ। ଏବେ ଆମର ଅଦା ରସୁଣ ପେଷ୍ଟ ହେବ। ଅଦା ରସୁଣ ପିଆଜ ପେଷ୍ଟ ହେଇଗଲା। 1 ଚାମଚ ଏବେ ପକାଇବା। ଏବେ ଏହାକୁ ଭଲ ଭାବରେ ମିଶାଇ ଦେବା। ମିଶିଗଲା ଆମର। ଏବେ ଗ୍ୟାସ୍ ଲଗେଇବା, କଢ଼େଇ ବସେଇବା। କଢ଼େଇ ଟିକେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିବା। କଢ଼େଇ ଏବେ ଆମର ଗରମ ହେଇଗଲାଣି। ଏବେ ଆମେ ଆ ଦେହରେ ତେଲ ଦେବା। ତେଲ ଗରମ ହେଇଗଲା ପରେ ଯେଉଁ ବେସନର ପେଷ୍ଟ ବନେଇକି ରଖିଛେ ତାକୁ ଆମେ ଏଥିରେ ଦେବା। ବେସନକୁ ଏମିତି ଦେବେ, ତାପରେ ଆକୁ ଏମିତି ଏବେ ମିଶାଇବା, ଜନ୍ତା ଟାଇପ୍ର କରିବା। ଏବେ ଆମର ବେସନ ଜନ୍ତି ହେଇଗଲାଣି। ଏମିତି ଭାବେ ଆପଣ ଜନ୍ତିବେ ବେସନକୁ। ଏବେ ଗୋଟେ ଥାଳିରେ ତେଲ ନେଇକି ତାକୁ ଆମେ କାଢ଼ି ଦେଇକି ତାକୁ ଦାବି ଦେବା, ଗୋଲ ଗୋଲ କରିକି ଦାବି ଦେବା। ତାପରେ କାଟିବା ଆମେ ତାକୁ ଏମିତି ପିସ୍ ପିସ୍ ହେଇ କରି କାଟିବା। ତାପରେ ଗ୍ୟାସ୍ ଲଗେଇବା, କଢ଼େଇ ବସେଇବା। କଢ଼େଇ ଗରମ ହେଇଗଲେ ଏବେ ତା ଦେହରେ ତେଲ ଦେବା। ତେଲ ଟିକେ ଅଧିକା ପକାଇବା। ତାପରେ ଏବେ ବେସନ ଯେଉଁ ପିସ୍ ପିସ୍ କରି ରଖିଛେ ତାକୁ ଏବେ ଆମେ ଭାଜିବା। ଏବେ ଆମର ବେସନ ଭାଜି ହେଇଗଲାଣି। ବେସନ ଏବେ ଭାଜି ହେଇଗଲାଣି। ତାପରେ ବାହାର କରିଦେବା। ତାପରେ ପୁଣି ତେଲ ଦେବା। ଆଳୁ ଏବେ ଭାଜିବା। ଆମେ ଏଠି ଆମେ ଆଳୁ ପକାଉଛୁ, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ଖାଲି ବେସନ ତରକାରୀ କରିବେ। ଆଳୁ ପକାଇଲେ ଟିକେ ବେସନ ତରକାରୀ ଟେଷ୍ଟ ଆସେ। ଆଳୁ ଆମର ଭାଜି ହେଇଗଲାଣି। ଏବେ ତରକାରୀ ଆରମ୍ଭ କରିବା। ତେଲ ଗରମ ହେଇଗଲେ ଟିକେ ଜିରା ପକାଇବା, ପିଆଜ ପକାଇବା। ପିଆଜ କାଟିକି ମୁଁ ରଖିଛି। ପିଆଜକୁ ଏବେ ଆମେ ଜାରିବା। ପିଆଜ ଏବେ ଆମର ଭାଜି ହେଇଗଲାଣି। ଭାଜି ହେଇଗଲେ ଏବେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ଦେଇ ତାକୁ ଭଲ ଭାବରେ ଫେଣ୍ଟିବା। ଏମିତି ଫେଣ୍ଟି ଦେଲା ପରେ ପାଣି ଟିକେ ଦେଇକି ଏମିତି ଆଉ ଟିକେ ପ୍ରସ୍ତୁତ କରିବା। ହଳଦୀ ଗୁଣ୍ଡ ଏବେ ଆମେ ଆଡ଼ଧରେ ଆଡ଼୍ କରିବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ପକାଇବେ। ତ ଏବେ ଆମେ ଭଲ ଭାବରେ ଆକୁ ମିଶାଇ ଦେବା ପାଣି ଦେଇ, ନହେଲେ ଲାଗିଯିବ ମସଲା। ଭଲ ଭାବରେ ମସଲାକୁ 15 ମିନିଟ୍ ଏବେ କଷିବା। ମସଲା କଷି ହେଇଗଲା ପରେ ଟମାଟର ପକାଇବା, କିଚେନ୍ କିଙ୍ଗ ମସଲା ଟିକେ ପକାଇବା ଟେଷ୍ଟ ପାଇଁ। ଏବେ ଆମେ ଆଉ ଟିକେ ପାଣି ଦେବା, ଆଉ ଟିକେ ଭଲ ଭାବରେ ମିଶାଇ ଦେବା ତାକୁ। 15 ମିନିଟ୍ ପାଇଁ ମସଲା କଷିବେ ଆପଣ, ନହେଲେ ମସଲା କଞ୍ଚା ରହିଯିବ। ଏବେ ମସଲା କଷି ହେଇଗଲାଣି। ଏବେ ଆମେ ଆଧିରେ ଆଳୁ ପକାଇବା। ଆଳୁ ପକାଇ ଦେଇ ଏବେ ପାଣି ଆଡ଼୍ କରିବା। ଭଲ ଭାବରେ ମିଶାଇ ଦେବା, ତାପରେ ପାଣି ଆଡ଼୍ କରିବା, କାହିଁକି ନା ଆଳୁ ଟିକେ ଆମର ସିଝିବ। ଟିକେ ଅଧିକା ଏଠି ପାଣି ଦେବେ, କାହିଁକି ନା ବେସନ ଟିକେ ଅଧିକା ପାଣି ଟାଣେ। ପାଣି ଦେଇ ସାରିଲା ପରେ ଭଲ ଭାବରେ ତାକୁ ଟିକେ ମିକ୍ସ କରିଦେବେ। ତାପରେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇ 10 ମିନିଟ୍ ପାଇଁ ଛାଡ଼ିଦେବା ଆଳୁ ସିଝିବା ପାଇଁ। ଏବେ ଆମେ ଦେଖିବା ଆମର ଆଳୁ ସିଝିଛି କି ନାହିଁ। ଏବେ ଆମର ଆଳୁ ସିଝିଗଲାଣି ଭଲ ଭାବରେ। ଏବେ ଆଧିରେ ଆମେ ବେସନ ପକାଇବା। ବେସନ ଦେଇଦେବା। ବେସନ ଦେଇଦେଇ ତାକୁ ଟିକେ 5 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଆମର ହେଇଗଲାଣି। ଏବେ ଆମ ତରକାରୀ ପ୍ରସ୍ତୁତ ହେଇଗଲାଣି, ବେସନ ତରକାରୀ। ଏବେ ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇଲେ ଟିକେ ଭଲ ଟେଷ୍ଟ ଆସେ। ଧନିଆ ପତ୍ର ପକାଇ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ରେଡ଼ି ହେଇଯାଇଛି ବେସନ ଆଳୁ ତରକାରୀ।